प्रथम स्कंध त्रयोदश अध्याय। सुत उवाच विदुर तीर्थ यात्रा क्रमे मिलिले मैत्रेय आश्रमे केते हैं दिन तहि थाई आत्मार तत्व ज्ञान पाई हस्तिना नगरे विश्वासे मिलिले युधिष्ठिर पासे जानिबा पाई तार गति स्वभावे साधु धीर मति मैत्रेय आगे जेवा प्रश्न करि पाइले आत्मज्ञान तेणु गोविंदे भक्ति जात केवल नाही शत्रु मित्र विदुर देखि धर्म श्रुत बंधु आगमे कृत्य कृत्य संगते घेनी चारि भाई नमिले आसने बसाई जुजुक्षु धृतराष्ट्र सुत संगते घेनी सारदत्त गांधारी द्रौपदी सहिते सुभद्रा उत्तरा समेते आगे गमंती देवी कुंती अन्येषु हृद बंधु ज्ञाति पंडुर जेते बंधु जने मिलिले हरष बदने प्राणकु पाई तनु जेने पुणी उठई दिव्य ज्ञाने सकले मिली तार पासे बंधिले जे जहा विश्वासे अनाई विदुर बदन आनंदे अश्रुजल पूर्ण सकल पूजा विधि करी राजन करे कर धरी विदुर बसाई आसने पासे भुंजई सुख मने तार बदन राजा चाहे आनंदे घेनी चारि भाई उच्चे पचारि कृतिवाणी जेमंते सर्वलोके शुणी युधिष्ठिर उवाच हेता तो काहू तो व्रते आम्भकुशल तोर चित्ते स्मरण करु तीर्थ भ्रमे वन गमन बहु श्रमे तुम्भर छाया आश्रय करी सकल कष्ट ही पासरी विपद दशा जेते होई बने बंचिलु पांच भाई माता सहिते जतु घरे अग्निदहन महाघरे विषभक्षण आदि जेते तो आगे कहिबि मु केते अनेक आपदा प्रमादु बंचिलु तुम्भर प्रसाद तु आम्भ स्नेह दूर करी भ्रमण कलु वसुंधरी उदासी पथिक लक्षणे एका तु बुलु बने बने किपरि प्राण रक्षा करू ए पथ श्रम केन्हे हरू भ्रमिलु अवनी मंडले तीर्थ आश्रम पुण्य स्थले तोहर प्राय साधु जेते पवित्र देहे सर्वतीर्थे भ्रमि करंती पुण्यतर जाहांको चित्ते चक्रधर तुझे स्वभावे पुण्य देहे प्रसन्न चिते जात तात कह जादव संगे वन माली सुखे की छंती कुशस्थली ताहार भले मोर से हरि शरण सोदर सुखे अछंती कि जादवे होता तो पचारु प्रस्तावे एमंते राजा वाक्य शुणी विदुर मने मने गुणी सुहृद भावे भय कला ଯାଦବ ଯଶ କ୍ଷୟ ନ କହିଲା
ବିଚାରେ କହିବି ମୁଁ ଯେବେ ଜୀବନ ଛାଡ଼ିବେ ପାଣ୍ଡବେ। କେମନ୍ତେ ଦେଖିବି ମୁଁ ଏହା ଏତେ ବିଚାର କଲା ମାୟା। ନ କହେ ଯଦୁ ବଂଶ ନାଶ ନିର୍ଘାତେ ଛାଡ଼ିଲା ନିଶ୍ୱାସ। ଉଦ୍ଧତ ବଦନେ ସେ ବିଦୁର କପଟେ କହଇ ମଧୁର। ସର୍ବକୁଶଳ ଯା ପ୍ରସାଦେ କୃଷ୍ଣ ଅଛନ୍ତି ଅପ୍ରମାଦେ। ଏମନ୍ତେ ରାଜା ଆଗେ କହି କେତେହେଁ ଦିନପୁରେ ରହି। ଜ୍ୟେଷ୍ଠ ଭ୍ରାତାରେ ଶ୍ରେୟ ଅର୍ଥେ ସର୍ବଜନଙ୍କ ପ୍ରୀତି ମତେ। ନିତେ ଆନନ୍ଦ ଧର୍ମ ରାଜା ବିଦୁରେ ପାଦେ କରେ ପୂଜା। ରାତ୍ର ଦିବସ ତାର ସଙ୍ଗେ ଧର୍ମନନ୍ଦନ ଅନୁରାଗେ। ଅଶେଷ ତୀର୍ଥଙ୍କ ମହିମା କେ କହି ପାରେ ଗୁଣ ସୀମା। ସର୍ବ କହିଲା ସୁଖ ମନେ ଏବେ ହୋ ଶୁଣ ବିପ୍ରଜନେ। ମାଣ୍ଡବ୍ୟ ଠାରୁ ଶାପ ପାଇ ଯମ ବିଦୁର ଦେହେ ବହି। ସତେ ବରଷ ଶୂଦ୍ର ଦେହେ ବଞ୍ଚିଲା ବିଷ୍ଣୁ ମାୟା ମୋହେ। ପାପୀଙ୍କ ଦଣ୍ଡେ ଅଧିକାରୀ କରନ୍ତି ଦେବ ଦିନକର। କୁଳରକ୍ଷକ ପରୀକ୍ଷିତ ଜାଣି ନିଶ୍ଚିନ୍ତ ଧର୍ମସୂତ। ଏବେ ପାଣ୍ଡବ ପାଞ୍ଚ ଭାଇ ରିପୁ ସଂହାରି ରାଜ୍ୟ ପାଇ। ଗୃହ କରଣେ ଚିତ୍ତ ଜଡ଼ି ବିଷ୍ଣୁର ମାୟା ମୋହେ ପଡ଼ି। ରାଜ୍ୟ କରନ୍ତେ ଧର୍ମସୂତ ମିଳିଲା କାଳ ବିପରୀତ। କେହି ନ ଜାଣେ ଗତି ତାର ସ୍ୱଭାବେ ଅବ୍ୟକ୍ତ ଈଶ୍ୱର। ଧୂମ ପୂରିଲା ଦିଶ ଦିଶେ ବିଦୁର ଦେଖି ମହାତ୍ରାସେ। ବସିଲା ଧୃତରାଷ୍ଟ୍ର ମେଳେ ବିଶ୍ୱାସେ କହେ କର୍ଣ୍ଣ ପୁଳେ। ହେ ଭ୍ରାତ ଶୁଣ ମୋ ଉତ୍ତର ଚଳ ତୁ ବେଗେ ତେଜୀପୁର। କାଳ ମିଳିଲା ଭୟଙ୍କର ଦିଶ ଆକାଶ ଅନ୍ଧକାର। ଏଥକୁ ପ୍ରତିକ୍ରିୟା ନାହିଁ ଅବ୍ୟକ୍ତ ରୂପେ ଜରା ଦେହି। ଦ୍ୱାପର ଯୁଗେ ଶେଷ ହେଲା ଏ କଳି କାଳ ପ୍ରକାଶିଲା। ଆମ୍ଭର ପ୍ରାଣ ଏ ହରିବ ଏହାକୁ କେବେ ନିବାରିବ। ଜନ ସମ୍ପଦ ମୋହି ତଳେ ସଂସାର କରିବ ଏ ବଳେ। ସଂହାର କରିବ ଏ ବଳେ। ତେବେ ଦାନବ ମହାବଳ ବୃଦ୍ଧ ପ୍ରତାପୀ ଯୁବା ବାଳ। ଯାହାର ଦରଶନ ମାତ୍ରେ କଦଳୀ ବନେ ଯେହ୍ନେ ବାଟେ। ଭୟେ କମ୍ପନ୍ତି ଥର ଥର କାତରେ ନେତୃ ବହେ ନୀର। ଅନିତ୍ୟ ଏ ମନୁଷ୍ୟ ଦେହି ସାର ଏହାର କିଛି ନାହିଁ। ଏ ଦେହେ ଯେ ମୁକ୍ତ ବନ୍ଧନ ତାହାକୁ ବୋଲି ମହାଜନ। ଦେଖ ତୋହର କର୍ମ ଫଳ ନାଶିଲେ ଭ୍ରାତୃପୁତ୍ର ବଳ। ଆୟୁଷ ତୋର ଶେଷ ହେଲା ମରଣ ନିକଟ ହୋଇଲା। ଅତି ଦୁଃଖିତ ବୃଦ୍ଧ ଦେହେ ତୋର ନିବାସ ପର ଗୃହେ। ବିଶେଷେ ଚକ୍ଷୁହୀନ ତୁହି ବଧିର ବୁଦ୍ଧି ଆର କାହିଁ। ବିଶୀର୍ଣ୍ଣ ଦନ୍ତ ତୋ ଅଧର କଫେ ଜଡ଼ିତ କଣ୍ଠସ୍ୱର। ଅନ୍ତରେ ଅଗ୍ନି ମନ୍ଦ ହୋଇ ଅନ୍ତର୍ଭୋଜନ ନ ଜିରଇ। ପ୍ରାଣୀ ଜୀବିତ ଆଶା ଯେତେ କେ ତାକୁ କରିବ ଆୟତ୍ତେ। ଯେଉଁ ଭୀମର ଗଦାଘାତେ ସମରେ ନାଶିଲେ ତୋ ସୁତେ। ତାର ବର୍ଜିତ ପିଣ୍ଡେ ଆଶା ଶ୍ୱାନର ପ୍ରାୟେ ତୋ ଭରସା। କୁମନ୍ତ୍ରୀ ଜନ ସଙ୍ଗେ ଭାଳି ତୋର କୁମରେ କଲେ କଳି। ପଣ୍ଡୁର ପଞ୍ଚ ପୁତ୍ର ମାରି ସୁଖେ ଭୁଞ୍ଜିବା ରାଜ୍ୟ ସିରି। ଦୁଷ୍ଟଙ୍କ ସଙ୍ଗେ ବିଚାରିଲେ ଭୀମଙ୍କୁ ବିଷ ଲଡୁ ଦେଲେ।
ସେ ଭୀମ କେବେ ହେନ ମଲା, ତାହାକୁ ଗୋବିନ୍ଦ ରଖିଲା। ଯଦୁର ଘରେ ଅଗ୍ନି ଦେଲେ, ସେବେଳେ ପାଣ୍ଡବେ ନ ମଲେ। ପୁଣି କପଟ ପାଶ କରି, ଧନ ସମ୍ପଦ ଅପହରି, ଦ୍ରୌପଦୀ କେଶ ଧରି ବଳେ, ବିବସ୍ତ୍ର କଲେ ସଭା ତଳେ। ଏ ଆଦି ଯେତେ କର୍ମ କଲେ, ତୁ ତାହୁ ଶୁଣିଅଛୁ ଭଲେ। ସେ କିମ୍ପା ତାଙ୍କ ଚିତ୍ତୁ ଯିବେ, ମନୁଷ୍ୟ ଜନ୍ମର ସ୍ୱଭାବେ। ତାହାଙ୍କ ଦତ୍ତ ପିଣ୍ଡ ଖାଇ, ସେବକ ପ୍ରାୟ ଗୃହେ ଥାଇ। ତୋର ବୟସ ଆଉ କାହିଁ, ଅତି ପୀଡ଼ିତ ବୃଦ୍ଧ ଦେହି। ଦିନକୁ ଦିନ ତନୁ କ୍ଷଣ, ଯେ ସନେ ପୁରୁଣା ବସନ। ଏ ଦେହେ ବିରକ୍ତ ଯେ ଜନ, ସେ ପ୍ରାଣୀ ବିମୁକ୍ତ ବନ୍ଧନ। ଅନିତ୍ୟ ନର କଲେବର, ଫଳେ ବର, ଭିତରେ କିଛି ନାହିଁ ସାର। ଏହା ବିଚାରି ଯୋଗ ବଳେ, ହରି ଭକତି ସଙ୍ଗ ମେଳେ। ନିର୍ବେଦ ହୋଇ ଚଳେ ବନ, ସେ ପ୍ରାଣୀ ପୁରୁଷ ଉତ୍ତମ। ତୁ ବୁଦ୍ଧ ଜନଙ୍କ ଉତ୍ତମ, ଏବେ ତୁ ଛାଡ଼ ମତି ଭ୍ରମ। ଉତ୍ତର ପଥେ ଚଳ ବେଗେ, ପତ୍ନୀ ସମେତେ ମୋର ସଙ୍ଗେ। ମୁହିଁ ଉଦାସୀ ପଣେ ବନେ, ସେବିବି ତୋତେ ଅନୁକ୍ଷଣେ। ଦେଖ ଏ କାଳ ଭୟଙ୍କର, ଶିରି ହରିବ ପ୍ରାଣୀଙ୍କର। ଏମନ୍ତେ ବିଦୁରର ବାଣୀ, ସେ ଅନ୍ଧ ଧୃତରାଷ୍ଟ୍ର ଶୁଣି। ତକ୍ଷଣେ ମୋହ ଜଡ଼ ଛାଡ଼ି, ବନଗମିଲେ ଚିତ୍ତ ବଢ଼ି। ବିଷ୍ଣୁର ମାୟା କରି ଦୂର, ନବରୁ ହୋଇଲା ବାହାର। ପତିର ବନବାସ କଥା, ଶୁଣି ଆନନ୍ଦେ ପତିବ୍ରତା। ବିଦୁର କାନ୍ଧେ ଦେଇ କର, ନଗରୁ ହୋଇଲା ବାହାର। ମନ ଆନନ୍ଦେ ବେନି ଜନେ, ପଶିଲେ ହିମାଳୟ ବନେ। କ୍ଷତ୍ରିୟ ଯେନେ ମହାଯୁଧେ, ପଶଇ ମନର ସାନଧେ। ଏବେ ହୋ ଶୁଣ ମୁନିବରେ, ଧର୍ମନନ୍ଦନ ନିଜ ଘରେ। ସନ୍ଧ୍ୟାଦି ନିତ୍ୟ କର୍ମ ସାରି, ଅଗ୍ନି ପୂଜନ ଦାନ କରି। ଗୁରୁ ବନ୍ଧନ ପୂଜା ଅର୍ଥେ, ଗୃହେ ପଶିଲା କୃତକୃତ୍ୟେ। ଗୁରୁ ଭୁବନେ ଯାଇ ମିଳି, ହସ୍ତରେ ଘେନି ଅର୍ଘ୍ୟ ଥାଳି। ତକ୍ଷଣେ ଦେଖି ଶୂନ୍ୟ ଘର, କାତର ମନେ ନୃପବର। ପୁଛିଲେ ସଞ୍ଜୟକୁ ଚାହିଁ, ମୋ ଗୁରୁ ଜନେ ଗଲେ କାହିଁ। କେହି ନ ଶୁଣନ୍ତି ବଚନ, ଭୟେ ଚାହାନ୍ତି ଛନ ଛନ। ପୁଣି ବୋଲନ୍ତି ଜନେ ଚାହିଁ, ତାତ ଜନନୀ ଗଲେ କାହିଁ। ବିଦୁର ନାହିଁ ମୋର ପାଶେ, ତାତ ଜନନୀ ମନ ଦିଶେ। ଲୋଚନ ନଦୀ ସଇ ପଥ, ଦଇବେ ବୟସେ ବୃଦ୍ଧତ୍ୱ। ପୁତ୍ରଙ୍କ ମରଣେ ଦୁଃଖିତ, କେବଳ ଦେଶେ ଉପଗତ। ନପୁଣ ପୁତ୍ର ଶୋକ ଜାଳେ, ପ୍ରାଣ ଛାଡ଼ିଲା ଗଙ୍ଗା ଜଳେ। ବନ୍ଧୁ ସୁହୃଦ ପୁତ୍ର ନାଶେ, ମୋର ଜନନୀ ତାତ ତ୍ରାସେ। ଦୁଃଖ ସାଗରେ ନିମଜ୍ଜିଲେ, ମୋର ଦୁଷ୍କୃତ କର୍ମ ଫଳେ। ସୂତ ଉବାଚ। ଧର୍ମନନ୍ଦନ ବାକ୍ୟ ଶୁଣି, ସାରଥି ନ କହିଲା ବାଣୀ। ନ ଦେଖି ଧୃତରାଷ୍ଟ୍ର ବାସେ, ଅତି ପୀଡ଼ିତ ସ୍ନେହ ବସେ। ବିରହ ଦୁଃଖରେ ବିକଳ, ନୟନୁ ବହେ ଅଶ୍ରୁ ଜଳ। ପୁଣି ସେ ମନେ ଧୈର୍ଯ୍ୟ ଧରି, ହସ୍ତେ ପୋଛିଲା ନେହୁ ବାରି। ଧୃତରାଷ୍ଟ୍ରର ଯେ ବିୟୋଗ, କହଇ ଯୁଧିଷ୍ଠିର ଆଗ। ସଞ୍ଜୟ ଉବାଚ। ଶୁଣ ହେ ନୃପ ଚୂଡ଼ାମଣି, ତୋହର ପିଅର ଜନନୀ।
ରଜନୀ କାଳେ ଗଲେ କାହିଁ, ସର୍ବଥା ନ ଜାଣଇ ମୁହିଁ। ମୋର ଜୀବନ ଦୁଃଖ ଭରେ, ମଜିଲା ବୃଜି ନିଶାଗରେ। ଏମନ୍ତେ କହି କହୁଁ ମନ ଖେଦେ, ଗଗନେ ଶୁଭେ ବୀଣାନାଦ। ଶୁଣି ଚାହିଁଲେ ଅନ୍ତରୀକ୍ଷେ, ନାରଦ ଦିଶିଲେ ପ୍ରତ୍ୟକ୍ଷେ। ତୁମ୍ଭରୁ ଅଛି ତାଙ୍କ ସଙ୍ଗେ, ବୀଣା ବିନୋଦ ବାଦ୍ୟ ରଙ୍ଗେ। ଏନାଦେ ଗୋବିନ୍ଦ ଗୁଣ ଗାଇ, ପୁଲକ ରୋମ ପନ୍ତ ବହି। ଆନନ୍ଦେ ଅଶ୍ରୁ ଜଳ ପୂରେ, ମିଳିଲେ ରାଜାର ଛାମୁରେ। ଦେଖି ସମ୍ଭ୍ରମେ ରୂପମଣି, ଅନୁଜ ସଙ୍ଗେ ପାଦେ ନମି। ମୁନିଙ୍କି ଆସନେ ବସାଇ, ବେନି ଚରଣ କରେ ଥୋଇ। ଚରଣ ପୂଜି ବିଧି ମତେ, କହନ୍ତି ନାରଦ ଅଗ୍ରତେ। ଯୁଧିଷ୍ଠିର ଉବାଚ ଭୋ ବ୍ରହ୍ମ ମୁନି ଶୁଣ ଭଲେ, ମତାତ ମାତ କେଣେ ଗଲେ। ମୋର କରମ ଦୁଃଖ ଶୁଣ, ଭୋ ମୁନି ତୁମ୍ଭେ ଭଲେ ଜାଣ। ଚକ୍ଷୁ ବିହୀନେ ଘୋର ବନେ, ଜୀବନ ଧରିବେ କେଶନେ। ଗଭୀର ଜଳେ ନାବ ଥୋଇ, ନାବିକ ସେ ଯେସନେ ପଳାଇ। ତେମନ୍ତେ କରି ଗଲେ ମୋତେ, ଅଧିକ କହିବି ମୁଁ କେତେ। ଏ ଶୋକ ସାଗର ଅପାର, ପାରକ ତୁମ୍ଭେ କର୍ଣ୍ଣଧାର। ରାଜନ ଶୋକ ବାଣୀ ଶୁଣି, ମୁନି କହନ୍ତି ଯୋଗବାଣୀ। ନାରଦ ଉବାଚ ଭୋ ନୃପ ଶୋକ ତୁ ନ କର। ଭୋ ନୃପ ଶୋକ ତୁ ନ କର, ଈଶ୍ୱର ମାୟା ଏ ସଂସାର। ପ୍ରାଣୀ ଭିଆଇ ମାୟା ଯୋଗେ, ଖେଳଇ ସଂଯୋଗ ବିଯୋগে। ଗୋରୁ ନାସିକା ଯେହ୍ନେ ବିନ୍ଧି, ଆକର୍ଷି ଚର୍ମ ରଜ୍ଜୁ ବାନ୍ଧି। ସେ ପ୍ରାଣୀ ଯେହ୍ନେ ଭାର ବହେ, ଅନ୍ତରେ ଦୁଃଖ ଖେଦ ସହେ। କ୍ରୀଡ଼ା କନ୍ଦୁକ କ୍ରୀଡ଼ା ରଙ୍ଗେ, ଭ୍ରମଇ ସଂଯୋଗ ବିଯୋଗେ। ଯେ ଦାନ ପଡ଼ଇ ଯେମନ୍ତେ, କନ୍ଦୁକ ଚଳେ ସେହି ମତେ। ସଂସାର ଈଶ୍ୱରର ଇଚ୍ଛା, ଏ ଭବ ପଥ ଗୁରୁ ଦୀକ୍ଷା। ତୁ ରାଜା ତୋତେ ହେନ ଜାଣୁ, ସଂସାର ସତ୍ୟ ପ୍ରାୟ ମଣୁ। ସତ୍ୟ କି ମିଥ୍ୟା ବେନି ପଥେ, ଶୋକ ନ କରି ପାରୁ ଚିତ୍ତେ। ଯଦି ତୁ ଜୀବ ସତ୍ୟ ମଣୁ, ଦେହ ଅନିତ୍ୟ ପରିମାଣ। ଅଥବା ବ୍ରହ୍ମ ଭାବ ବହୁ, ସ୍ନେହେ ଛାଡ଼ିଲେ ଶୋକ କାହୁଁ। ଏଣୁ ଅଜ୍ଞାନ ଜଡ଼ ମତି, ବ୍ୟାକୁଳ ଛାଡ଼ ହେ ନୃପତି। ତୁ ଯେ ବିଚାରୁ ସ୍ନେହ ଭାବେ, ମୋ ବିନା କେମନ୍ତେ ବଞ୍ଚିବେ। ଏ ଦେହ ପଞ୍ଚଭୂତ ଯୋଡ଼ି, ଅବିଦ୍ୟା କାଳ କର୍ମ ପଡ଼ି। ଆପଣା ଦୁଃଖେ ନିତ୍ୟେ ଦୁଃଖୀ, ଏ କାହିଁ ପର ପ୍ରାଣ ରଖି। ଉରଗ ଗିଳିଛି ଯାହାକୁ, ସେ କାହିଁ ରଖିବ ଆନକୁ। ଦେଖ ପ୍ରତ୍ୟକ୍ଷେ ରୂପବର, ବିଷ୍ଣୁର ମାୟା ଖେଳ ଘର। ସ୍ୱଭାବେ ନାହିଁ ଯାର ହସ୍ତ, ହସ୍ତ ଥିଲାରେ ସେ ଆୟତ। ଦ୍ୱିପଦ ଚତୁଷ୍ପଦ ଯେତେ, ନିପଦେ ତାହାଙ୍କ ଆୟତେ। ବଡ଼ଙ୍କ ଭଜହନ୍ତି ସାନ, ସେ ନାଶ ଯାନ୍ତି ଅନ୍ୟ ଅନ୍ୟ। ଏ ଜୀବ ଜୀବଙ୍କ ଆହାର, କେବଳ ନିର୍ବଳ ବିଚାର। ସେ ହରି ନିତ୍ୟେ ବିଶ୍ୱରୂପେ, ନର ଶରୀରେ ମୋହ କଳ୍ପେ। ଏକଇ ଆତ୍ମା ନର ହରି, ଭାବେ ଅଶେଷ ଦେହ ପୁରୀ। ଅନ୍ତର ବାହାରେ ପ୍ରକାଶ, ସେ ଭୋଗ୍ୟ ଭୋକ୍ତା ହୃଷୀକେଶ।
ଏ ମାୟା ଦୁରନ୍ତ ତାହାର, କେକାରି ପାରିବ ଗୋଚର। ଭାରାନିବାରେ ତନୁ ଧରି, ଦୁର୍ଜନ ସମୂହ ସଂହାରି। ନିଜ ଜନକୁ ରକ୍ଷା କରେ, ଏମନ୍ତେ ସଂସାରେ ବିହରେ। ଦେବଙ୍କ କାର୍ଯ୍ୟ କରି ତୋଷେ, ଏବେ ବର୍ତ୍ତଇ ଅବଶେଷେ। ଯାବତ ଥିବ ଚକ୍ରଧର, ତାବତ ତୁମ୍ଭ ଅଧିକାର। ଏବେ ହୋ ଶୁଣେ ମହାରଥ, ତୋତାତ ଜନନୀ ବ୍ୟବସ୍ଥା। ବିଦୁର ଧୃତରାଷ୍ଟ୍ର ବନେ, ସଙ୍ଗତେ ପତିବ୍ରତା ଘେନି। ସେ ହିମବନ୍ତର ଦକ୍ଷିଣେ, ଋଷି ଆଶ୍ରମେ ଘୋର ବନେ। ଯେ ସପ୍ତ ସ୍ରୋତ ସୁର ନଦୀ, ଭରତ ଖଣ୍ଡେ ଯେ ପ୍ରସିଦ୍ଧି। ସେ ଜଳେ ନିତ୍ୟ କରି ସ୍ନାନ, ଅନଳେ କରି ହୋମ ଦାନ। କେବଳ ଜଳଗ୍ରାସ ଭକ୍ଷି, ଶରୀରେ ଜୀବ ଆତ୍ମା ରଖି। ବିଗତ ରାଗ ଇନ୍ଦ୍ରିଗଣେ, ପ୍ରଣବେ ନିଶ୍ୱାସ ଧାରଣେ। ଦୃଢ଼ ଆସନେ ବସି ଧୀରେ, ଷଡ଼ ଇନ୍ଦ୍ରିୟ ପରିହରେ। ସର୍ବ ବିଷୟ ରସ ତେଜି, ହରି ଚରଣେ ଭାବେ ଭଜି। ମନ ଛାଡ଼ଇ ତିନି ଗୁଣେ, ସମାଧି ଗୋବିନ୍ଦ ଚରଣେ। ବିଜ୍ଞାନ ଆତ୍ମାଜ୍ଞାନେ ଭରି, ଜୀବ ପରମ ଏକ କରି। ପ୍ରବେଶି ଅନାହତ ପୁରେ, ଗୋବିନ୍ଦ ନାମ ଧରି ଧୀରେ। ଗଗନେ ଗମନ ପ୍ରବେଶ, କିଏ ବା ରହେ ଅବଶେଷ। ତ୍ରିଗୁଣ ମାୟା ନାଶ କରି, ବସଇ ଇନ୍ଦ୍ରିୟ ସଂହାରି। ସର୍ବ ବିଷୟ ଯୋଗ ବଳେ, ନିବାରି ଆସନେ ନିଶ୍ଚଳେ। ନିଶ୍ଚଳ ସ୍ଥାଣୁ ପ୍ରାୟ ଲକ୍ଷୀ, କିଏ ବା ତାର ବିଘ୍ନ ଇଛି। ଆଜହୁଁ 5 ଦିନ ଅତେ, ପ୍ରାଣ ଛାଡ଼ିବେ ଯୋଗ ପଥେ। ରଜନୀ କାଳେ ବୃକ୍ଷ ମୂଳେ, ପବନ ଯୋଗେ ଦାବାନଳେ। ଦହନ ହୋଇବ ଶରୀର, ତା ପତ୍ନୀ ଥିବ ଯେ ବାହାର। ତକ୍ଷଣେ ସ୍ୱାମୀ ଧରି କୋଳେ, ଦହନ ହୋଇବେ ଅନଳେ। ତା ଦେଖି ବିଦୁର ଶରୀର, ହରଷେ ଶୋକରେ କାତର। ହୃଦେ ସୁମରି ନର ହରି, ବେଗେ ସେ ବନୁ ଅପସରି। ତୀର୍ଥ ସେ ବନେ ଆଗମନ, କରିବ ଶୁଣ ହେ ରାଜନ। ଏମନ୍ତେ ରାଜା ଆଗେ କହି, ତୁମ୍ଭରୁ ତୁଳେ ବୀଣା ବାଇ। ଆକାଶ ମାର୍ଗେ ଗଲେ ମୁନି, ଧର୍ମନନ୍ଦନ ତାହା ଶୁଣି। ତତ୍ତ୍ୱବଚନ ହୃଦେ ଧରି, ସର୍ବ ସଂଶୟ ଦୂର କରି। ରାଜ୍ୟ ପାଳନେ ଦୃଢ଼ ଚିତ୍ତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ନୈମିଷାରୂପାଖ୍ୟାନେ ନାମ ତ୍ରୟୋଦଶ ଅଧ୍ୟାୟ।